ଭତ୍ତା ବୃଦ୍ଧିକୁ ନେଇ ଆସିଲା ଆଉ ଗୋଟେ ବଡ଼ ଅପଡ଼େଟ୍। ଏଇ ଅପଡ଼େଟ୍ରେ କ'ଣ କ'ଣ ଘଟିଛି ତା ବିଷୟରେ ଆମେ ଆଲୋଚନା କରିବା। କେଉଁ କେଉଁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, କେତେ ବର୍ଷରୁ ମିଳିବ ଆଉ କେତେ ତାରିଖରେ ମିଳିବ ତା ବିଷୟରେ ପୁରା ତଥ୍ୟ ମୁଁ ଆପଣଙ୍କୁ ଦେବି। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ସବସ୍କ୍ରାଇବ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋ ନ୍ୟୁ ନ୍ୟୁ ଅପଡ଼େଟ୍ ଟିପ୍ସ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ପରିବାର ବର୍ଗ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ଫଳରେ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ଏ ଅପଡ଼େଟ୍ ଜଲ୍ଦି ପହଞ୍ଚିଯିବ ଆଉ ଜାଣିପାରିବେ କେଉଁମାନଙ୍କୁ ଭତ୍ତା ମିଳିବ, କେଉଁମାନଙ୍କୁ ମିଳିବନି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନକରି। ଦେଖନ୍ତୁ ସରକାର ତରଫରୁ କ'ଣ ନୋଟିସ୍ ଆସିଛି। Government of Odisha, Department of Social Security and Employment of Person with Disability ଏହା ମେସେଜ୍ କରିଛି। ଏହା ଚିଠି ଲେଖିଛି ଯେ ନମ୍ବରରେ 7175 ସ୍ପିଡ଼ରେ, ଡେଟ୍ 27/25, ଯିଏ ଆମର ଡେପୁଟି ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ବସନ୍ତ କୁମାର ବେହେରା, ଆଡ଼ିସନାଲ୍ ସେକ୍ରେଟାରୀ, ଚିଠି ଲେଖିଛନ୍ତି ଫାଇନାନ୍ସ ସେକ୍ରେଟାରୀ ଆଣ୍ଡ GAPG ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି। ତାପରେ SC and ST Development Department and Law ଡିପାର୍ଟମେଣ୍ଟକୁ ଚିଠି ଲେଖି ଜଣାଇଛନ୍ତି। PWBDS has been schedule on 4th July 11 AM। SSEPD conference ହଲ୍ରେ ମିଟିଂ ଚାଲିଥିଲା। You are therefore requested to depute on staff from your department not below or rank of deputy secretary will convestment in employment of reservation policy to send this set meeting as per schedule। ସରକାରୀ ଯୋଜନା ଭାରତ ତରଫରୁ ନୋଟିସ୍ ଆଉ ଗୋଟେ ଆସିଛି। ଦେଖନ୍ତୁ କେଉଁମାନଙ୍କୁ ମିଳିବ। ବୃଦ୍ଧ, ବିଧବା, ଅକ୍ଷମ ଏବଂ ନିଃସହାୟ ବର୍ଗର ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯିବ। ଯେଉଁମାନେ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଏବଂ 80% ଅକ୍ଷମତା ଥିବା ବ୍ୟକ୍ତିମାନେ 3500 ଟଙ୍କା ଯୋଜନା ପାଇବେ। ତାର ୱେବସାଇଟ୍ ମଧ୍ୟ ଦେଇଦେଇଛି। ଏଇ ୱେବସାଇଟ୍ରେ ଆପଣ ଯୋଗାଯୋଗ କରିପାରି ସବୁ ତଥ୍ୟ ଦେଖିପାରିବେ। ଗ୍ରାହକ ସେବା ହେଲ୍ପଲାଇନ୍ ନମ୍ବର ଦେଇଦେଇଛି। ଏଥିରେ ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିକିରି ଆପଣଙ୍କର ଭତ୍ତା ବିଷୟରେ ଜାଣିପାରିବେ। ଏଇଟା ଆଗରୁ ନଥିଲା, ଏବେ ସୁବିଧା କରିଦିଆଯାଇଛି। ଆଉ ଗୋଟେ ନୋଟିସ୍ ଆପଣଙ୍କ ସାମ୍ନା ଦେଖନ୍ତୁ, ଯୋଜନାର ସଂକ୍ଷିପ୍ତ ବିବରଣୀ। ଯୋଜନାର ନାମ ହେଉଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା। ଲକ୍ଷ୍ୟ ବର୍ଷ 2024ରେ ଆରମ୍ଭ ହୋଇଥିଲା। ଲାଭ ପେନ୍ସନ୍ ଟଙ୍କା 3000ରୁ 3500 ଟଙ୍କା। ହିତାଧିକାରୀ ରାଜ୍ୟର ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଏବଂ ନିଃସହାୟ ବ୍ୟକ୍ତିମାନେ। ନୋଡାଲ ବିଭାଗ କ'ଣ ଲେଖିଛି? ଓଡ଼ିଶା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗ। ସଦସ୍ୟତା ଯୋଜନା ସମ୍ବନ୍ଧୀୟ ଅପଡ଼େଟ୍ ପାଇବା ପାଇଁ ଏଠାରେ ସବମିଟ୍ କରନ୍ତୁ। ବିଜେପି ତରଫରୁ ଆଉ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଜେପି ତାର ଓଡ଼ିଶା ବିଧାନସଭା ନିର୍ବାଚନ ଇସ୍ତାହାରରେ ଲୋକଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଘୋଷଣା କରିଛି। ଆଉ ଗୋଟେ ନୋଟିସ୍ ଦେଖନ୍ତୁ, ଏଥିରେ ସଫା ସଫା ସାଫ ଲେଖା ଅଛି। ସେଥିମଧ୍ୟରୁ ଗୋଟିଏ ଉଲ୍ଲେଖନୀୟ ଯୋଜନା ହେଉଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା। ଏହି ଯୋଜନା ଅଧୀନରେ ବିଜେପି ବୃଦ୍ଧ, ନିଃସହାୟ, ବିଧବା ଏବଂ ଅକ୍ଷମ ନାଗରିକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଯୋଜନା ଘୋଷଣା କରିବା ସମୟରେ ସେମାନେ କହିଥିଲେ ଯେ ଉପଭୋକ୍ତା ବର୍ଗର ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ପରିମାଣ ବର୍ତ୍ତମାନ ସରକାରଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅପେକ୍ଷା 6 ଗୁଣ ଅଧିକ। ସେଥିରେ ହିତାଧିକାରୀ ପ୍ରତି ମାସରେ କେବଳ 500 ଟଙ୍କା ପାଆନ୍ତି। କେବଳ ଏତିକି ନୁହେଁ, 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ 80% ଅଧିକ କ୍ଷମତା ଥିବା ଦିବ୍ୟାଙ୍ଗମାନେ ମାସିକ 3500 ଟଙ୍କା ପେନ୍ସନ୍ ପାଇବେ, ଯାହା ବର୍ତ୍ତମାନର ସରକାରୀ ବ୍ୟବସ୍ଥା ମାସିକ 700 ଟଙ୍କା ଅପେକ୍ଷା 5 ଗୁଣା ଅଧିକା। ତଥାପି ଏହି ଯୋଜନା ବିଜେପିର ଏକ ପ୍ରାକ୍ ନିର୍ବାଚନ ପ୍ରତିଶ୍ରୁତି ଏବଂ ସେମାନେ ରାଜ୍ୟ ସରକାର ଗଠନ କଲେ ହିଁ ଏହା କାର୍ଯ୍ୟକାରୀ ହେବ। ତେଣୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ପାଇଁ ଆଗ୍ରହୀ ହିତାଧିକାରୀମାନଙ୍କୁ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ବିଷୟରେ ଅଧିକ ବିବରଣୀ, ଏହାର ଆବେଦନ ପ୍ରକ୍ରିୟା, ଯୋଗ୍ୟତା ମାନଦଣ୍ଡ ଏବଂ ଅନ୍ୟାନ୍ୟ ପ୍ରମୁଖ ମୁଖ୍ୟ ଦିଗଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ବର୍ଣ୍ଣନା କରାଯିବ। ଏଥିରେ ସଫା ସଫା ଲେଖା ଅଛି, ଯଦି ଆମେ ଯୋଜନା ବିଷୟରେ କୌଣସି ଅପଡ଼େଟ୍ ପାଇବୁ ତେବେ ଏଠାରେ ସୂଚିତ କରାଯିବ। ଯୋଜନାର ଲାଭ କେଉଁମାନେ ପାଇପାରିବେ? ନୂତନ ଭାବରେ ଘୋଷିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଅଧୀନରେ ହିତାଧିକାରୀମାନେ ନିମ୍ନଲିଖିତ ସୁବିଧା ପାଇବେ। ବୃଦ୍ଧ, ବିଧବା, ଅକ୍ଷମ ଏବଂ ନିଃସହାୟ ବର୍ଗର ପ୍ରତ୍ୟେକ ହିତାଧିକାରୀ ମାସିକ 3000 ଟଙ୍କା ଯୋଜନା। ପେନ୍ସନ୍ ଯୋଗାଇ ଦିଆଯିବ। 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଏବଂ 80% ଅକ୍ଷମତା ଥିବା ବ୍ୟକ୍ତିମାନେ 3500 ଟଙ୍କା ପେନ୍ସନ୍ ପାଇବେ। ଯୋଗ୍ୟତା ମାନଦଣ୍ଡ: ଯେହେତୁ ଏହି ଯୋଜନାଟି ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣାପତ୍ରର ଏକ ଅଂଶ, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାର ଯୋଗ୍ୟତା ମାନଦଣ୍ଡ ଭଳି ପ୍ରମୁଖ ବିବରଣୀ ଉପଲବ୍ଧ ନାହିଁ। ତଥାପି, ଆମେ କିଛି ଆପତକାଳୀନ ମାନଦଣ୍ଡ ସେୟାର କରିଛୁ ଯାହା ଆବେଦନକାରୀମାନେ ପୂରଣ କରିବାକୁ ଆବଶ୍ୟକ। ସରକାରୀ ଯୋଜନା ଭାରତ। ଆବେଦନକାରୀଙ୍କ ବୟସ 60 ବର୍ଷରୁ କମ୍ ହେବା ଉଚିତ ନୁହେଁ। ଦିବ୍ୟାଙ୍ଗ: କେବଳ ରାଜ୍ୟରେ ମୂଳ ନାଗରିକ ଯୋଗ୍ୟ। ଯୋଜନାର NA ନିର୍ଦ୍ଧାରିତ ବାର୍ଷିକ ଆୟ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀଙ୍କ କ୍ଷମତା 80ରୁ କମ୍ ହେବା ଉଚିତ ନୁହେଁ। ନିଃସହାୟ: କେବଳ ରାଜ୍ୟର ମୂଳ ନାଗରିକମାନେ ଯୋଗ୍ୟ। ଯୋଜନାର NA ନିର୍ଦ୍ଧାରିତ ବାର୍ଷିକ ଆୟ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ବିଧବା: ଯୋଜନାର NA ନିର୍ଦ୍ଧାରିତ ବାର୍ଷିକ ଆୟ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 60 ବର୍ଷରୁ କମ୍ ହେବା ଉଚିତ। ଅନ୍ୟାନ୍ୟ ମାନଦଣ୍ଡ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ଆବେଦନ କରିବା ସମୟରେ ହିତାଧିକାରୀମାନଙ୍କୁ ନିମ୍ନଲିଖିତ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ କୁହାଯାଇପାରେ। ତ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଆଧାର କାର୍ଡ଼, ରାଜ୍ୟ ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ରାସନ କାର୍ଡ଼, ବ୍ୟାଙ୍କ ଡକ୍ୟୁମେଣ୍ଟ ଆଉ ଅନ୍ୟାନ୍ୟ। ଭୋଟର ପରିଚୟ ପତ୍ର ଓ ଅକ୍ଷମତା ପ୍ରମାଣପତ୍ର ଯଦି ଥାଏ, ଏସବୁ ଆଣିବା।